ନମସ୍କାର ଓଁକାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧନ ଯୋଗ କୁହାଯାଏ ସେମାନଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହର କୁ ଅବସ୍ଥାନ ହେତୁ ଏଭଳି ହୋଇଥାଏ। ଏହାକୁ ଏଡ଼େଇବା ପାଇଁ ଏକ ବହୁ ପରୀକ୍ଷିତ ବିବାହ କବଚ ଯନ୍ତ୍ର ଅଛି, ଯାହାକୁ କି ବ୍ୟବହାର କଲେ ଆପଣମାନଙ୍କର ଯେଉଁ ପୁଅ ଝିଅମାନେ ବିବାହ କରିପାରୁନାହାନ୍ତି ସେମାନଙ୍କର ବିବାହ ମାତ୍ର 21 ଦିନ ମଧ୍ୟରେ ଠିକ୍ ହୋଇଥାଏ। ଏହା ବହୁ ପ୍ରମାଣିତ ଏବଂ ବହୁ ପରୀକ୍ଷିତ। ଆପଣମାନଙ୍କୁ ବିଶ୍ୱାସର ସହ ଏ ଯନ୍ତ୍ରକୁ ବ୍ୟବହାର କଲେ ଆପଣମାନେ ତା'ର ସତ୍ୟାସତ୍ୟ ପରୀକ୍ଷା କରିପାରିବେ। ସେଥିପାଇଁ ଆପଣଙ୍କର ସୁବିଧା ପାଇଁ ଭିଡ଼ିଓରେ ଆପଣଙ୍କର ଝିଅ ପାଇଁ ଯେଉଁ ଯନ୍ତ୍ରଟି ପ୍ରସ୍ତୁତ କରିବାକୁ ହେବ ତା'ର ସ୍ୱରୂପ ଏଠାରେ ଦର୍ଶାଯାଇଅଛି। ଆପଣ ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଏ ଯନ୍ତ୍ରଟି ଆପଣଙ୍କର ଝିଅ ପାଇଁ, ମନେ ରଖନ୍ତୁ। ଏ ଯନ୍ତ୍ରଟିକୁ ଯେଭଳି ଭାବରେ ଏଠି ଦର୍ଶାଯାଇଛି ଆପଣ ତାକୁ ସେହିଭଳି ଭାବରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯନ୍ତ୍ରଟିକୁ ଆପଣ ଅଷ୍ଟଗନ୍ଧ କାଳିରେ ଲେଖିବାକୁ ପଡ଼ିବ ଏବଂ ତାକୁ ଭୁର୍ଜପତ୍ର ଉପରେ ହିଁ ଲେଖିବାକୁ ପଡ଼ିବ ଏବଂ ଯେଉଁଥିରେ ଲେଖିବେ ସେଇଟା ହେଉଛି ଆପଣଙ୍କର ଡାଳିମ୍ବ କାଠର କଲମ। ଏ ଅଷ୍ଟଗନ୍ଧ କାଳିକୁ ମୁଁ ଆଉ ଟିକିଏ ବ୍ୟାଖ୍ୟା କରିଦେଉଛି, ଯେଉଁଟା ଆପଣଙ୍କର ବୁଝିବାକୁ ସୁବିଧା ହେବ। କେଶର, କସ୍ତୁରୀ, କୁଙ୍କୁମ, ଗୋରଚନା, ଅଗର, ତଗାର, ଚନ୍ଦନ ଓ ସିନ୍ଦୁର, ଏଇ 8ଟି ଦ୍ରବ୍ୟକୁ ମିଶାଇକରି ଯେଉଁ କାଳି ପ୍ରସ୍ତୁତ ହେବ ତାକୁ ଅଷ୍ଟଗନ୍ଧ କାଳି ବୋଲି କୁହାଯାଏ। ଆପଣ ଏଇ ଅଷ୍ଟଗନ୍ଧ କାଳିକୁ ନେଇ ଡାଳିମ୍ବ କାଠର କଲମ ସାହାଯ୍ୟରେ ଭୁର୍ଜପତ୍ର ଉପରେ ଏହି ଯନ୍ତ୍ରଟିକୁ ଆପଣ ଲେଖିବେ ଏବଂ ଲେଖିସାରିଲା ପରେ ତାକୁ ଗୋଟେ ରୂପା ତାବିଜରେ ପୁରାଇ ଯେଉଁ ଝିଅର ବିବାହ ହୋଇପାରୁନଥିବ ସେଇ ଝିଅର ବାହୁ କିମ୍ବା ଗଳାରେ ଧାରଣ କରାଇବାକୁ ପଡ଼ିବ ଏବଂ ତାବିଜଟିକୁ ଆପଣ ନାଲି ସୂତା ଦ୍ୱାରା ବ୍ୟବହାର କରିବେ। ଏହାକୁ ବିଶ୍ୱାସର ସହ କରିବାକୁ ପଡ଼ିବ, ମନରେ ଅବିଶ୍ୱାସ ରଖିଲେ ଫଳପ୍ରଦ ହେବ ନାହିଁ, ଏଇଟାକୁ ମନେ ରଖିଥିବେ। ଇଏ ଯେଉଁ ବଟେ ଆପଣ ଝିଅ ପାଇଁ କଲେ, ଯଦି ପୁଅର ବି ବିବାହ ହେଉନଥିବ ପୁଅ ପାଇଁକି ଆପଣଙ୍କର ଆଉ ଗୋଟିଏ ଭିନ୍ନ ଯନ୍ତ୍ର ବ୍ୟବହାର କରିବେ, ସେଇଟାକୁ ମୁଁ ଏଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏଇ ଯନ୍ତ୍ରଟିକୁ ଆପଣ ସେଇ ଏକା ପ୍ରଣାଳୀରେ ସେଇ ଡାଳିମ୍ବ କଲମର କାଠି ସାହାଯ୍ୟରେ ଏବଂ ସେଇ ଅଷ୍ଟଗନ୍ଧ କାଳି ମାଧ୍ୟମରେ ଆପଣଙ୍କୁ ଭୁର୍ଜପତ୍ର ଉପରେ ଲେଖିବାକୁ ପଡ଼ିବ, ଏଇଟା ପୁଅ ପାଇଁକି ଯନ୍ତ୍ର ଅଟେ। ଲେଖିସାରିଲା ପରେ ତାକୁ ଆପଣ ରୂପା ତାବିଜରେ ନାଲି ସୂତା ସାହାଯ୍ୟରେ ପୁଅର ଗଳାରେ କିମ୍ବା ବାହୁରେ ଧାରଣ କରାଇବାକୁ ପଡ଼ିବ। ତେବେ ତାବିଜଟି ପ୍ରସ୍ତୁତ ହୋଇଗଲା ପରେ ଯେଉଁ ଗୁରୁତର ଜିନିଷଟି ମନେ ରଖିବାର ଅଛି ସେଇଟାକୁ ହେଲା ଯେ ଆପଣ ଯନ୍ତ୍ରଟିକୁ ତ ପ୍ରସ୍ତୁତ କରିନେଲେ, ଭିଡ଼ିଓରେ ଯେଉଁଭଳି ବର୍ଣ୍ଣନା ଅଛି, କିନ୍ତୁ ଯନ୍ତ୍ରଟିକୁ ଆପଣ ପ୍ରସ୍ତୁତ କରିନେଇ ଅଷ୍ଟଗନ୍ଧ କାଳିରେ ଲେଖିସାରି ତାକୁ ପୁଣି ଆପଣଙ୍କୁ ଜୀବନ୍ୟାସ ଦେବାକୁ ପଡ଼ିବ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇଟାକୁ ମନେ ରଖିବେ। ଆପଣଙ୍କର କବଚକୁ ଜୀବନ୍ୟାସ ଦେବା ପାଇଁ ଆପଣଙ୍କୁ 3ଟି ମାଧ୍ୟମ ଦେଇ ଯିବାକୁ ପଡ଼ିବ, ସେଇଟା ହେଉଛି ଶୋଧନ, ସଂସ୍କାର ଓ ଶେଷରେ ଜୀବନ୍ୟାସ। ଶୋଧନ କ'ଣ, ସଂସ୍କାର କ'ଣ, ଜୀବନ୍ୟାସ କ'ଣ, ଏହା ଉପରେ ମଧ୍ୟ ଆପଣଙ୍କର ଜ୍ଞାନ ରହିଥିବା ଦରକାର। ଯଦି ଆପଣଙ୍କର ଶୋଧନ, ସଂସ୍କାର ଓ ଜୀବନ୍ୟାସ ଉପରେ କିଛି ଜାଣିବାକୁ ଚାହୁଁଥାନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି, କିଭଳି ଶୋଧନ କରାଯାଏ, କିଭଳି ସଂସ୍କାର ଆଣାଯାଏ ଏବଂ କିଭଳି ତାବିଜ କି କବଚକୁ କି ଡେଉଁରିଆକୁ
ଜୀବନ ନ୍ୟାସ ଦିଆଯାଏ, କାରଣ ଏଠାଇଁ ଏସବୁ ବର୍ଣ୍ଣନା କଲେ ଭିଡ଼ିଓଟି ଅତ୍ୟନ୍ତ ଲମ୍ବା ହୋଇଯିବ, ଯାହାଦ୍ୱାରା ଆପଣମାନେ ଦେଖିବାକୁ ସମୟ ପାଇବେ ନାହିଁ। ତେଣୁକରି ଯେତିକି ଆବଶ୍ୟକ ଏଠି ମୁଁ କହୁଛି, ଆଉ ଯାହା ଆପଣଙ୍କର ଆବଶ୍ୟକ ଥିବ ଜାଣିବାରେ ଆପଣ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଅନ୍ୟ ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସିବି। ତେବେ ଆପଣଙ୍କର ଏ ଯନ୍ତ୍ରଦ୍ୱୟକୁ ପ୍ରସ୍ତୁତ କରିବେ, କନ୍ୟା ପାଇଁ ଅଲଗା କରିବେ ଏବଂ ବର ପାଇଁ ଅଲଗା କରିବେ। ଏହାକୁ ପ୍ରସ୍ତୁତ କରି ଧାରଣ କରିବେ ଏବଂ ଆପଣଙ୍କର କେତେ ଦୂର ଫଳପ୍ରଦ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଓଂକାର ଓଡ଼ିଆ ଚ୍ୟାନେଲର ପରବର୍ତ୍ତୀ ଆଉ ଏକ ଆବଶ୍ୟକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ରହୁଛି, ନମସ୍କାର।